ନମସ୍କାର ଦୋସ୍ତୋ, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ଉପପାଦ୍ୟ 6 ସମ୍ବନ୍ଧରେ ପଢ଼ିବା। ଉପପାଦ୍ୟ 6 ଉପପାଦ୍ୟ 5 ସହିତ ପ୍ରାୟ ସିମିଲାରିଟି ଅଛି, ତେଣୁକରି ପ୍ରଥମେ ଆପଣ ଆମର ପୂର୍ବ ଭିଡ଼ିଓ ଉପପାଦ୍ୟ 5ଟାକୁ ଭଲସେ ଦେଖନ୍ତୁ, ତା'ର କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଉପପାଦ୍ୟ 6 ଅତି ସହଜରେ ହୋଇପାରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼୍ କରୁଛୁ, ଯାହାଦ୍ୱାରା ଆପଣ ଆମ ସହିତ ଲିଙ୍କ୍ ହୋଇ ରହିପାରିବେ ଓ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସାମାନ୍ୟ କଥନ ଉପାଦ୍ୟ 6 ଦେଇଛି, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି ବା ହୁଅନ୍ତି ବୋଲି ଆମେ ପ୍ରମାଣ କରିବା। ତେଣୁ ଦେଇଛି ଦୁଇଟି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି, ଦୁଇ ବାହୁ ଯେଉଁ ରହିଲା ତା'ର ଅନ୍ତର୍ଗତ କୋଣ ଦୁଇଟି କ'ଣ ସର୍ବସମ। ତାହେଲେ ଆମେ ଯଦି ଦୁଇଟି ତ୍ରିଭୁଜ କରିବା, ମନେକର ଗୋଟେ ତ୍ରିଭୁଜ ଏ ବି ସି ଗୋଟେ ତ୍ରିଭୁଜ ନେବା, ଏ ବି ସି ଗୋଟେ ତ୍ରିଭୁଜ ନେବା, ଆଉ ଗୋଟେ ତ୍ରିଭୁଜ ମନେକର ଡି ଇ ଏଫ୍ ଏ ନେବା, ଡି ଇ ଏଫ୍ ଏ ନେବା, ତାହେଲେ କ'ଣ ହେବ ନା ଏଇ ଦୁଇଟି ତ୍ରିଭୁଜର କ'ଣ ଦେଇଛି ନା, ତାହେଲେ ଦତ ଲେଖିବା, ତାହେଲେ ଦତରେ କ'ଣ ଲେଖିବା ନା ଦତରେ ଲେଖିବା ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ଅନୁରୂପ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି। ତା ମାନେ ଆମେ ଏଠି ଲେଖିପାରିବା ଏ ବି ସି ତ୍ରିଭୁଜର ଏ ବି ବାଇ ଡି ଇ ଏଫ୍ ତ୍ରିଭୁଜର ଡି ଇ ଇକ୍ୱାଲ୍ ଟୁ ଏ ବି ସି ତ୍ରିଭୁଜର ଏ ସି ବାଇ ଡି ଇ ଏଫ୍ ତ୍ରିଭୁଜର ଡିଏଫ୍ ସହିତ କ'ଣ ସମାନୁପାତି। ଆଉ କ'ଣ ଦେଇଛି ନା ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ, ତାହେଲେ ଏ ବାହୁ ଆଉ ଆମେ ଏ ବାହୁ ନେଲେ, ସେହିପରି ଏ ବାହୁ ନେଲେ ଆଙ୍କର ଅନ୍ତର୍ଗତ କୋଣ କେଉଁଟା ଏ କୋଣ ଏ ବି ସି ତ୍ରିଭୁଜର ଡିଏଫ୍ ତ୍ରିଭୁଜର ଡିଇ ଆଉ ଡିଏଫ୍ ବାହୁର ଅନ୍ତର୍ଗତ କୋଣ ହେଉଛି କିଏ ଡି, ତେଣୁକରି କ'ଣ କ'ଣ ସର୍ବସମ ହେବ ନା ଏ କୋଣ ସର୍ବସମ କାହା ସହିତ ହେବ ଡି କୋଣ ସହିତ ସର୍ବସମ ହେବ। ଏଇଟା ଆମର କ'ଣ ହେଲା ଦତ୍ତ ଗଲା, ତେଣୁ ଦତ୍ତ ପରେ କ'ଣ ପ୍ରାମାନ୍ୟ, ପ୍ରାମାନ୍ୟ କ'ଣ ଦେଇଛି ପ୍ରାମାନ୍ୟ ପଚାରିଛି ଦୁଇଟି ତ୍ରିଭୁଜ ସଦୃଶ ହେବେ ବୋଲି ଆମେ ପ୍ରମାଣ କରିବା, ତା'ମାନେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡିଇ ଏଫ୍ ଏ, ଏଇଟା କ'ଣ କରିବା ପ୍ରମାଣ କରିବା। ତା'ପରେ ଆମେ କ'ଣ କରିବା ନା ଗୋଟେ ଅଙ୍କନ କରିବା, ଅଙ୍କନ କରିବା ପୁରା ଡିଟୋ ଉପାଦ୍ୟ 5 କରିବା। ତେଣୁ ଅଙ୍କନ କ'ଣ କରିବା ନା ଅଙ୍କନରେ ଆମେ ଆଉ ଗୋଟେ ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କରିବା, କ'ଣ କରିବା ପି କ୍ୟୁ ଆର୍ ଅଙ୍କନ କରିବା ପି କ୍ୟୁ ଆର୍, ତାହେଲେ ଏମିତି ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କରିବା ପି କ୍ୟୁ ଆର୍ ତ୍ରିଭୁଜର ପି କ୍ୟୁଟା ଡି ଏଫ୍ ତ୍ରିଭୁଜର ଡି ସହିତ କ'ଣ ହେଉଥିବ ନା ସମାନ ହେଉଥିବ, ପି କ୍ୟୁ ଆର୍ ତ୍ରିଭୁଜର ପି କୋଣ ଏ ବି ସି ତ୍ରିଭୁଜର ଏ କୋଣ ସହିତ ସମାନ ହେଉଥିବ, ପି କ୍ୟୁ ଆର୍ ତ୍ରିଭୁଜର କ୍ୟୁ କୋଣ ଏ ବି ସି ତ୍ରିଭୁଜର ବି କୋଣ ସହିତ କ'ଣ ହେଉଥିବ ନା ସମାନ ହେଉଥିବ, ସେଇଟା ଆମେ ଅଙ୍କନ କରିବା। ତାହେଲେ ଅଙ୍କନ କେମିତି କରିବା ନା ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କରାଯାଉ ଯେପରିକି ପି କ୍ୟୁ ବାହୁ ଡି ବାହୁ ସହିତ କ'ଣ ହେବ ସର୍ବସମ ହେବ, ପି କୋଣ ଏ କୋଣ ସହିତ ସର୍ବସମ ହେବ, କ୍ୟୁ କୋଣ କ'ଣ ହେବ ନା ବି କୋଣ ସହିତ କ'ଣ ହେବ ସର୍ବସମ ହେବ। ତା'ପରେ ଆମେ କ'ଣ କରିବା ପ୍ରମାଣ କରିବା, ତାହେଲେ ପ୍ରମାଣରେ ଆମେ କ'ଣ କରିବା ପ୍ରଥମେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ମଧ୍ୟରେ କ'ଣ କରିବା ନା ସଦୃଶ କରିବା ପାଇଁ ଚେଷ୍ଟା କରିବା। ତାହେଲେ ପି କ୍ୟୁ ଆର୍ ମଧ୍ୟରେ କ'ଣ କ'ଣ ସମାନ ନା ଆମେ ଅଙ୍କନ ନେଇଛେ ପି କୋଣଟା କ'ଣ ହେବ ନା ଏ କୋଣ ସହିତ ସର୍ବସମ, ସେହିପରି କ୍ୟୁ କୋଣଟା
ବି କୋଣ ସହିତ ସର୍ବସମ। ତେଣୁ ଦୁଇଟି କୋଣ ଯଦି ସର୍ବସମ ହେଲା ତାହେଲେ ଏଇଟାକୁ ଆମେ ନେଇଛେ କେଉଁଥିରେ, ଅଙ୍କନରେ ନେଇଛେ, କେଉଁଥିରେ ନେଇଛେ, ଅଙ୍କନରେ ନେଇଛେ। ତେଣୁ ଦୁଇ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଦି ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହିତ ସର୍ବସମ ହେଲା, ଅଟୋମେଟିକାଲି ତୃତୀୟ କୋଣଟା କ'ଣ ହେବ ନା ଅନ୍ୟ ଏକ ତ୍ରିଭୁଜର ତୃତୀୟ କୋଣ ସହିତ କ'ଣ ହେବ ନା ସର୍ବସମ ହେବ। ତେଣୁ ତିନୋଟି କୋଣ ଯଦି ସର୍ବସମ ହେବ ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ ନା ସଦୃଶ ହେବେ, କ'ଣ ହେବେ ସଦୃଶ ହେବେ। ତେଣୁ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ପି କ୍ୟୁ ଆର୍, ତାହେଲେ ଏଇଟା କେଉଁଟା ଅନୁସାରେ ନା ଉପବାଦ୍ୟ ଫୋର ଅନୁସିଦ୍ଧାନ୍ତ ୱାନ୍ ଅନୁସାରେ, ଅନୁସିଦ୍ଧାନ୍ତ ୱାନ୍ ଅନୁସାରେ ଏଇଟା ହେବ। ତେଣୁକରି ଏଇଟାକୁ ଆମେ କ'ଣ ଦେବା ଇକ୍ୱେସନ୍ ୱାନ୍ ଦେବା। ତାହେଲେ ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଏ ସେମାନଙ୍କର ବାହୁଗୁଡ଼ାକର ଅନୁପାତ, ବାହୁଗୁଡ଼ାକ କ'ଣ ସମାନୁପାତି ହେବେ, ତା'ମାନେ ଆମେ ଲେଖିପାରିବେ ଏ ବି ବାଇ ପି କ୍ୟୁ ଇକ୍ୱାଲ୍ ଟୁ ବି ସି ବାଇ କ୍ୟୁ ଆର୍ ଇକ୍ୱାଲ୍ ଟୁ ସି ଏ ସରି ସି ଏ ନ ଲେଖି ଏ ସି ବାଇ କ'ଣ ଲେଖିବା ନା ପି ଆର୍। ତାହେଲେ ଏଇଟା କେଉଁ ଅନୁସାରେ, ସେଇ ଉପବାଦ୍ୟ ଫୋରର ଅନୁସିଦ୍ଧାନ୍ତ ଟୁ ଅନୁସାରେ, ଅନୁସିଦ୍ଧାନ୍ତ ଟୁ ଅନୁସାରେ କ'ଣ ହେବ ନା ବାହୁର ଅନୁପାତ ଗୁଡ଼ାକ ସବୁ ସମାନୁପାତି ହେବେ। ତେଣୁକରି ଏଥିରୁ ଆମେ କ'ଣ ଲେଖିପାରିବା, ଏଇଟାକୁ ଆମେ ମନେକର ଇକ୍ୱେସନ୍ ଟୁ ଦେଲେ, ତାହେଲେ ଏଇଥିରେ ଆମେ କ'ଣ ଲେଖିପାରିବା ନା ପି କ୍ୟୁ ଜାଗାରେ ଆମେ କ'ଣ ଲେଖିପାରିବା ନା ଡି ଲେଖିପାରିବା। କାହିଁକି ନା ଆମେ ଯେଉଁ ଅଙ୍କନ କରିଥିଲେ ଅଙ୍କନରେ ପି କ୍ୟୁ ଇକ୍ୱାଲ୍ ଟୁ କ'ଣ ନେଇଥିଲେ, ଡି ନେଇଥିଲେ। ତେଣୁକରି ପି କ୍ୟୁ ଜାଗାରେ କ'ଣ ଲେଖିବା ନା ଡି ଲେଖିବା। ତେଣୁକରି ପି କ୍ୟୁ ଜାଗାରେ ଡି ଲେଖିଲେ ତାହେଲେ ଏଇଟା କ'ଣ ହେବ ନା ଏ ବି ବାଇ ପି କ୍ୟୁ ଜାଗାରେ ମୁଁ ଲେଖିଲି ଡି ଇକ୍ୱାଲ୍ ଟୁ ଏ ସି ବାଇ କ'ଣ ନା ପି ଆର୍। ଏଠି ଲେଖିଲି ଯେହେତୁ ଡିଇଟା ପି କ୍ୟୁ ସହିତ ସମାନ, କାହିଁ ସମାନ ନା ଆମେ ଅଙ୍କନରେ ନେଇଛେ, କେଉଁଥିରେ ନେଇଛେ, ଅଙ୍କନରେ ଆମେ ନେଇଛେ। ତେଣୁକରି ଏଇଟା ହେଲା। କିନ୍ତୁ ଦତ୍ତରୁ ଆମେ କ'ଣ ଜାଣିଛେ ନା ଦତ୍ତରୁ ଜାଣିଛେ ଏ ବି ବାଇ ଡି ଇକ୍ୱାଲ୍ ଟୁ ଏ ସି ବାଇ ଡି ଏଫ୍ ଏ। ଦତ୍ତ ଦେଖନ୍ତୁ କ'ଣ ଲେଖା ହେଇଛି ନା ଏ ବି ବାଇ ଡି ଇକ୍ୱାଲ୍ ଟୁ ଏ ସି ବାଇ ଡି ଏଫ୍ ଏ। ତେଣୁକରି ଏଇଟାକୁ ଆମେ ଇକ୍ୱେସନ୍ ଥ୍ରୀ ଦେବା। ତେଣୁକରି ଏଇ ଦୁଇଟା ଇକ୍ୱେସନ୍ରେ ଏଠି ଏ ବି ବାଇ ଡି ଅଛି, ଏଠି ମଧ୍ୟ କ'ଣ ଅଛି ଏ ବି ବାଇ ଡି ଅଛି। ଯଦି ଏଲ୍ ଏଚ୍ ଏସ୍ ସମାନ ହେଲା ଅଟୋମେଟିକାଲି ଆର୍ ଏଚ୍ ଏସ୍ କ'ଣ ହେବ ସମାନ ହେବ। ତେଣୁକରି ଇକ୍ୱେସନ୍ ଟୁ ଓ ଇକ୍ୱେସନ୍ ଥ୍ରୀରୁ ଆମେ କ'ଣ ଲେଖିପାରିବା ନା ଏ ସି ବାଇ ପି ଆର୍ ଇକ୍ୱାଲ୍ ଟୁ ଏ ସି ବାଇ ଡି ଏଫ୍ ଏ। ତାହେଲେ ଏ ସି ଏ ସି ଯଦି ଉପରୁ କଟିଯାଏ ଆମେ ପାଇବା କ'ଣ ନା ପି ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା ଡି ଏଫ୍ ଏ ହେବ, ପି ଆର୍ ଇକ୍ୱାଲ୍ ଟୁ ଡି ଏଫ୍ ଏ। ବର୍ତ୍ତମାନ ଆମର ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଡି ଏଫ୍ ମଧ୍ୟରେ କ'ଣ କରିବା ସର୍ବସମ କରିବା। ତେଣୁ ଆମର କ'ଣ ବାହାରିଲା ନା ପି ଆର୍ଟା ଡି ଏଫ୍ ଏ ସହିତ କ'ଣ ବାହାରିଲା ନା ସର୍ବସମ ବାହାରିଲା ବା ସମାନ ବାହାରିଲା। ତେଣୁ ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଡି ଏଫ୍ ଏ ମଧ୍ୟରେ ସର୍ବସମ କରାଇବା। ତେଣୁକରି ତ୍ରିଭୁଜ ପି କ୍ୟୁ ଆର୍ ଓ ତ୍ରିଭୁଜ ଡିଇ ଏଫ୍ ଏ ମଧ୍ୟରେ କ'ଣ ହେବ ନା ପ୍ରଥମ ହେଉଛି ଲେଖିବା କ'ଣ ନା ଆମର ପି ଆର୍ ଇକ୍ୱାଲ୍ ଟୁ ଡି ଏଫ୍ ଏ ବାହାରିଲା, କେଉଁଠି ବାହାରିଲା ନା ଇକ୍ୱେସନ୍ ଫୋରରୁ ଫୋରର ପ୍ରମାଣ, ଫୋରରୁ ପ୍ରମାଣ ଏଇଟା ଇକ୍ୱେସନ୍ ଫୋରରୁ ବାହାରିଲା। ତା'ପରେ ଆମର କ'ଣ ବାହାରିଛି ନା ପ୍ରଥମରୁ ନେଇଛେ ପି କ୍ୟୁ ଇକ୍ୱାଲ୍ ଟୁ ଡି ଏଫ୍ ଏ ନେଇଛେ, ସରି ପି କ୍ୟୁ ଇକ୍ୱାଲ୍ ଟୁ ଡିଇ ନେଇଛେ, କେଉଁଥିରେ ନେଇଛେ ନା ଆମେ ଅଙ୍କନରେ ନେଇଛେ। ତା'ପରେ ଆଉ ଗୋଟେ କଣ୍ଡିସନ୍ କ'ଣ ହେବ ନା ପି କୋଣଟା ହେଉଛି କାହା ସହିତ ସମାନ ହେବ ନା ଡି କୋଣ ସହିତ ସମାନ ହେବ। ଆପଣ ମନକୁ କୋଶ୍ଚିନ୍ ଆସିବ ତାହେଲେ ପିଟା ଡି ସହିତ କେମିତି ସମାନ ହେବ ନା ଆମେ ଅଙ୍କନ ନେଇଛେ, କ'ଣ ନେଇଛେ ନା ପି କୋଣଟା ଏ କୋଣ ସହିତ ଆମେ କ'ଣ ନେଇଛେ ନା ଅଙ୍କନ ନେଇଛେ। କିନ୍ତୁ ଦତ୍ତ କ'ଣ ନେଇଛେ, ଦତ୍ତ ନେଇଛେ ଏ କୋଣଟା ଡି କୋଣ ସହିତ କ'ଣ ସମାନ ଭଳି ଆମେ ଦତ୍ତ ନେଇଛେ। ତେଣୁକରି
ପିଟା ଏ ସହିତ ସମାନ, ଏଟା ଡି ସହିତ ସମାନ, ଅଟୋମେଟିକାଲି ପିଟା ଡି ସହିତ ସମାନ ହେବ ନା ହେବନି? ହେବ। ତେଣୁ ପି କୋଣ ଡି କୋଣ ସହିତ ସର୍ବସମ। ତେଣୁ ଏଇ ଯେଉଁ ସର୍ବସମ, ବର୍ତ୍ତମାନ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ତ୍ରିଭୁଜ ଡିଇଏଫ୍, ତାହେଲେ ଏଇଟା କେଉଁ ଅନୁସାରେ ନା ବା କୋ ବା ଅନୁସାରେ, ଦୁଇଟା ବାହୁ ଅଛି ଗୋଟେ କୋଣ ଅଛି, ତେଣୁକରି ବା କୋ ବା କୋ ବା ସର୍ବସମତା ଅନୁସାରେ ଆମର କ'ଣ ହେବ ନା ସମାନ ହେବ, ସର୍ବସମ ସମାନ ହେଇଗଲା। ତେଣୁ ମୁଁ ପ୍ରଥମରୁ ପୂର୍ବ ଭିଡ଼ିଓରେ କହିଛି ଦୁଇଟି ତ୍ରିଭୁଜ ସର୍ବସମ ହେଲା ମାନେ ସେ ଅଟୋମେଟିକାଲି କ'ଣ ହେବେ ନା ସଦୃଶ ହେବେ। ତେଣୁ ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ଡିଇଏଫ୍ ସହିତ କ'ଣ ସଦୃଶ, ଏଇଟାକୁ ଆମେ ଇକ୍ୱେସନ୍ ଫାଇଭ୍ ଦେବା। ତାହେଲେ ଇକ୍ୱେସନ୍ ୱାନ୍ରେ ମୁଁ ଘୁଞ୍ଚଉଛି, ଇକ୍ୱେସନ୍ ଫାଇଭ୍ ଦେଖନ୍ତୁ, ପି କ୍ୟୁ ଆର୍ ତ୍ରିଭୁଜ ସଦୃଶ ଡିଇଏଫ୍ ତ୍ରିଭୁଜ ସହିତ ସଦୃଶ, କିନ୍ତୁ ଇକ୍ୱେସନ୍ ୱାନ୍ରେ ଆମର କ'ଣ ବାହାରିଥିଲା ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ସହିତ। ତା ମାନେ ଏଠି ଦେଖିବା କେମିତି, ଏଇଟା ଏମିତି ରହୁଛି ତ୍ରିଭୁଜ ଏ ବି ସି ସଦୃଶ କାହା ସହିତ, ତ୍ରିଭୁଜ ପି କ୍ୟୁ ଆର୍ ସହିତ, ପୁଣି କ'ଣ ହେଉଛି ନା ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ଡିଇଏଫ୍ ସହିତ। ଏଇଟା ବୁଝିବା ପାଇଁ ମୁଁ କେବଳ କହିଲି, ତେଣୁ ଏଇଟା ଲେଖିବା କିଛି ଆବଶ୍ୟକ ନାହିଁ, ଏଇଟା ବୁଝିବା ପାଇଁ କେବଳ କହୁଛି। ତେଣୁ ଏଇଟା ଆ ସହିତ ସଦୃଶ, ଏଇଟା ଆ ସହିତ ସଦୃଶ, ଅଟୋମେଟିକାଲି ତ୍ରିଭୁଜ ଏ ବି ସି ତ୍ରିଭୁଜ ଡିଏଫ୍ ସହିତ କ'ଣ ସଦୃଶ ହେବ। ତେଣୁ ଆମେ ଯଦି ଇକ୍ୱେସନ୍ ୱାନ୍ ଓ ଇକ୍ୱେସନ୍ ଫାଇଭ୍ଟାକୁ କମ୍ପେୟାର୍ କରିବା, ତାହେଲେ କ'ଣ ହେବ ନା ତ୍ରିଭୁଜ ଏ ବି ସି ସଦୃଶ ହେବ କାହା ସହିତ, ନା ତ୍ରିଭୁଜ ଡିଇଏଫ୍ ସହିତ ସଦୃଶ ହେବ। ତେଣୁ ଆମର ଉପପାଦ୍ୟ ସିକ୍ସ କ'ଣ ହେଲା ନା ପ୍ରୁଭ୍ ହେଲା। ତେଣୁ ଏ ପ୍ରକାର ସାଦୃଶ୍ୟକୁ ଆମେ କହିବା କ'ଣ ନା ବା କୋ ବା ସାଦୃଶ୍ୟ ଆମେ କହିବା, ବା ଏସ୍ ଏ ଏସ୍ ଏ ସିମିଲାରିଟି ବୋଲି ଆମେ କହିବା। ତେଣୁ ଆଜି ପାଇଁ ଏତିକି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।